ଆମ ଫ୍ରିଜରେ ବଳକା ପନିର କିଛି ଥିଲା, ତାକୁ କ'ଣ କରିବି ଭାବିଲା ବେଳକୁ ଝିଅ କହିଲା, ମା ପନିର ପକୋଡ଼ା କରିଦେ ଖାଇବା, ଆଉ ଭିଡ଼ିଓଟେ ବି କରିଦେବା। ତାହେଲେ ହଉ। ପ୍ରଥମେ କ'ଣ କଲି, ଦୁଇଟା ପାମ୍ପଡ଼କୁ ଛୋଟ ଛୋଟ କରି ଟିକେ ଗୁଣ୍ଡ କରିଦେଲି। ତାପରେ ପନିରକୁ ଛୋଟ ଛୋଟ କାଟି ଦେଇଥିଲି। ଝିଅ କହିଲା, ମା ଆଉ ଟିକେ ବଡ଼ କରି କାଟିଥାନ୍ତ ନା। ମୁଁ କହିଲି, ହଉ କାଟି ତ ଦେଲିଣି, ସେ ଛୋଟ ହଉ କିମ୍ବା ବଡ଼, ଖାଇବାର ତ ମତଲବ। ତୁ ଏତେ କଥା କ'ଣ କହୁଛୁ? ପନିରରେ ଅଳ୍ପ ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ଚାଟ୍ ମସଲା ସବୁ ଏପଟ ସେପଟ କରି ପକାଇ ଦେଲି। ଆଉ ଗୋଟେ ପାତ୍ରରେ କିଛି ବେସନ, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଚିଲି, ଅଦା ରସୁଣ ପେଷ୍ଟ ପକାଇ ଅଳ୍ପ ପାଣି ଦେଇକି ତାକୁ ବହଳିଆ କରି ଗୋଳାଇ ଦେଲି। ତାପରେ ପନିର ଖଣ୍ଡକୁ ଆଣି ସେଇ ବାଟରେ ବୁଡ଼ାଇ ପାମ୍ପଡ଼ରେ କୋଟ୍ କରି ଗରମ ତେଲରେ ସବୁ ଏପଟ ସେପଟ କରି ଛାଣିଦେଲି। ଦେଖିକି ପାଟିରେ ପାଣି ଆସିଗଲା। ମୁଁ ଗୋଟେ ଆଣି ପ୍ରଥମେ ଚାଖିଲି, ସତରେ ଚିକେନ ପକୋଡ଼ା ବି ଫିକା ଲାଗିବ ତା ପାଖରେ।